ଚାଷୀଙ୍କ ମୁଣ୍ଡରେ ଚଡ଼କ। ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା ଫସଲ। ଧାନ, କାନ୍ଦୁଲ, କପା, ସପୁରୀ, ଟମାଟୋ ସବୁକିଛି ନଷ୍ଟ ହୋଇଯାଇଛି। ଋଣ କରି ଫସଲ ଫଳାଇଥିଲେ ଚାଷୀ, ହେଲେ କୁଆପଥର ମାଡ଼ ସବୁ ସାରିଦେଲା। ଏବେ ଋଣ ପରିଶୋଧ କରିବେ କିପରି ସେହି ଚିନ୍ତାରେ ଚାଷୀ କୂଳ। ଚଳିତ ବର୍ଷ ଧାନ ଫସଲ ପାଇଁ ପ୍ରଥମ ଅବସ୍ଥାରେ ଆବଶ୍ୟକ ବର୍ଷା ନହେବା କାରଣରୁ ଧାନ ତଳି ଗଜା ମରୁଡ଼ିର ରୂପ ନେଇଥିଲା। କେତେକ ଉଚ୍ଚ ଜମିରେ ଧାନ ଚାଷ ପାଇଁ ପ୍ରସ୍ତୁତ ଥାଇ ମଧ୍ୟ ପାଣି ଅଭାବରୁ ରୁଆ ରୋଇ ହୋଇପାରିଲା ନାହିଁ। ଦିନ ଗଡ଼ିଗଲା ପରେ ଯେବେ ବର୍ଷା ହେଲା, ସେତେବେଳକୁ ଚାଷୀ ପାଖରେ ଧାନ ତଳି ନଥିଲା। ଖାଲୁଆ ଜମିରେ କରିଥିବା ଧାନ ଗଣ୍ଡାକ ବଞ୍ଚି ରହିଥିଲା। ଧାନ ବଛାବଛି ସାର ପକା ପରେ ଖାଲୁଆ ଜମିରେ ଭଲ ଧାନ କିଣ୍ଡା ଦେଇଥିଲା। ଧାନ ପାଚିବା ସମୟରେ ଆସିଥିବା ମହାବାତ୍ୟା ଜବାଲ ଭଗବାନଙ୍କ କୃପାରୁ ଟଳି ଯାଇଥିଲା। ଚାଷୀମାନେ ଅଣ୍ଟା ସଳଖି ଠିଆ ହେଲା ବେଳକୁ ଠିକ୍ ଅମଳ ସମୟରେ ଅଦିନିଆ ବର୍ଷା ସବୁ ସାରିଦେଲା। ଚଷା ପୁଅର ସବୁ ସ୍ୱପ୍ନ ଯେପରି ଧୂଳସାତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତ ଗଏଲକଣା ଗାଁର ଚାଷୀ ହରିବନ୍ଧୁ କାଡ଼ାକ୍ରା ସାହୁକାରଠାରୁ 2 ଲକ୍ଷ ଟଙ୍କା ଋଣ କରି 4 ଏକର ଜମିରେ ଲଗାଇଥିଲେ ଧାନ, କାନ୍ଦୁଲ, କପା, ସପୁରୀ। ସେହିପରି ପାତ୍ରଗୁଡ଼ାର ଚାଷୀ ନାଗଝରିଆ ହିଆଲର 3 ଏକର ଧାନ କ୍ଷେତ, ଆତ୍ମାରାମ ସାହୁଙ୍କର 1.5 ଏକର ଧାନ ଚାଷ, ହାଡ଼ିବନ୍ଧୁ ପ୍ରଧାନଙ୍କର 2 ଏକର ଧାନ, ଗୋବିନ୍ଦ ଶିକକାଙ୍କର 5 ଏକର ଧାନ, ମଙ୍ଗୁଳି ହିଆଲଙ୍କ 4 ଏକର ଧାନ, ଯଶୋଦା ସାହୁଙ୍କ 0.5 ଏକର ଟମାଟୋ, କାନ୍ଦୁଲ ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଥିବା ବେଳେ ସେମାନେ ବର୍ଷକ ଚଳିବା ଓ ସାହୁକାର ଋଣ ଶୁଝିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେହିପରି ବରିଗୁଡ଼ା ଗାଁର ଡମ୍ବରୁଧର ମାଲଦୋରା, ସୁଦର୍ଶନ ଆଙ୍କରଡ଼ା, ଗୋରାଙ୍ଗ ମିଶ୍ରିଆ, ମହେନ୍ଦ୍ର କାଡ଼ମାକାଙ୍କ ଧାନ ଚାଷ କ୍ଷତି ହୋଇଛି। ଏଣୁ କୃଷି ବିଭାଗ ତୁରନ୍ତ ଚାଷୀମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ କ୍ଷତିପୂରଣ ଦେବାକୁ ପାତ୍ରଗୁଡ଼ାର କୃଷକମାନେ ଦାବି କରିଛନ୍ତି। ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନକୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।